ମାନଙ୍କ ପାଇଁ ଗଣତନ୍ତ୍ର ଅଫ୍ ହେଇଯାଇଛି। ତାପରେ ଆମେ କହୁଥିଲୁ by the people, B Y, by the people। କିନ୍ତୁ ସେଥିରେ ବୋଧେ ଆଉ ଗୋଟେ ମଝିରେ you ଲେଟରଟିଏ ଲାଗିଗଲା, B U Y, buy the people। ବୋଧେ ଗଣତନ୍ତ୍ରକୁ ଲୋକମାନଙ୍କୁ କିଣିବାକୁ ପଡ଼ୁଛି। ଏବଂ ଶେଷରେ ଅଛି ଗଣତନ୍ତ୍ର ଫର୍ the people. ବୋଧେ ଫର୍ the people ଓ ବଦଳରେ ତାହା ଏ ଲାଗିକି ଫାର୍ ଦ ପିପୁଲ୍ ହେଇଯାଇଛି। ଲୋକମାନଙ୍କ ଠାରୁ ଗଣତନ୍ତ୍ର ବୋଧେ ଦୂରେଇ ଦୂରେଇ ଚାଲିଛି। ତେଣୁ ଆଜିର ଦିନରେ ପୁଣି ଥରେ ଇଏ ଦିବସ ଏକ ମହାନ ଦିବସ, ରାଷ୍ଟ୍ରୀୟ ଚେତନାର ଦିବସ, ଶପଥ ନେବାର ଦିବସ। ତେଣୁ ପୁଣି ଥରେ ଆମେ ଶପଥ ନେବା। ଆଉ ଏକ ସ୍ୱାଧୀନତା ଆନ୍ଦୋଳନର ଆବଶ୍ୟକତା ରହିଛି। ଏ ସମ୍ବିଧାନ ଭିତରେ ସମ୍ବିଧାନ ସଂଶୋଧନ କ୍ଷମତା ଗୋଟେ ଅଛି। ଯାହା କିଛି ସଂଶୋଧନର ଆବଶ୍ୟକତା ଅଛି, ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀ 370 ଧାରାକୁ ବାତିଲ କରିଛନ୍ତି, ତିନି ତଲାକ ଉଠେଇ ଦେଇଛନ୍ତି, ଏମିତି ଅନେକ ସଂଶୋଧନ ଆସିଛି। ଲୋକମାନେ ଅନେକ ବିରୋଧ କରିଛନ୍ତି, ସମର୍ଥନ କରିଛନ୍ତି। କାହାର ସମର୍ଥନ, କାହାର ପ୍ରଶଂସା, କାହାର ବିରୋଧକୁ ନ ଶୁଣି ଦେଶ ପାଇଁ ଯାହା କରିବାକୁ ଆବଶ୍ୟକତା ଅଛି, ଆଜି ଏଇଠି ଠିଆ ହେଇଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କିଏ ଯେ ରାଷ୍ଟ୍ରପତି ନ ହେବେ, କିଏ ଯେ ସମ୍ବିଧାନ ପ୍ରଣେତା ନ ହେବେ, କିଏ ଭାରତର ପ୍ରଧାନମନ୍ତ୍ରୀ ନ ହେବେ, କହିହେବନି। ସମସ୍ତେ ଗୋଟିଏ ହାତରେ ହାତ ମିଳେଇ ଶପଥ ନେବା, ଦେଶ ପାଇଁ ଯାହା କରିବାର ଆବଶ୍ୟକତା ଅଛି ତାହା ଅବଶ୍ୟ କରିବା। ଆଜି ଦିନରେ ଶପଥ ନେବା, ଏତିକି କାମନା ଏବଂ ବହୁତ ସାଧୁବାଦ ଜ୍ଞାପନ କରିବି ମୁଖ୍ୟ ଯନ୍ତ୍ରୀ ମହୋଦୟ। ଗୋଟେ ବିରଳ କୃତିତ୍ୱ। ବିଗତ ଅଳ୍ପ ଦିନ ତଳେ ଶିକ୍ଷାମନ୍ତ୍ରୀ ଏଇ ମାଟିରେ ପାଦ ଦେଇଥିଲେ। ମୁଖ୍ୟ ଯନ୍ତ୍ରୀ ଆମ ଅନୁରୋଧ ସତ୍ତ୍ୱେ ରାଜି ହେଇଥିଲେ, କିନ୍ତୁ ବିଶେଷ କାରଣବଶତଃ ନ ଯାଇ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀକୁ ପଠେଇଥିଲେ। କିନ୍ତୁ ଏତେ ଆନନ୍ଦର କଥା, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଯେଉଁ ବାଣୀ ଉପସ୍ଥାପନ କଲେ, ସେଠି ଥିବା ସମସ୍ତ ସୁଧୀବୃନ୍ଦ ସମ୍ବଲ ବ୍ୟାରେଜର ଇତିବୃତ୍ତିକୁ ଜାଣିପାରିଲେ। ଆଗାମୀ ଦିନରେ ମୁଖ୍ୟଯନ୍ତ୍ରୀଙ୍କର ଏ ପ୍ରକାର ସହଯୋଗ ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ଏଠି ଥିବା ସାମାଜିକ ଅନୁଷ୍ଠାନ ପ୍ରତି ରହିବ ଏବଂ ଆଶୀର୍ବାଦ ରହିବ, ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।